ଚାଉଳ ଦେଉଛି କିଏ? କିଏ କାହିଁ ରିସିଭ୍ କରୁଥିବେ? କାହିଁ ଦସ୍ତଖତ କରୁଥିବ? ଚାଉଳ ଯିଏ ଦେଉଛି, ଦସ୍ତଖତ ନେଉଥିବ, ରିସିଭ୍ କରୁଥିବ। କିଏ ଦେଉଛି ଚାଉଳ? ଆସିଲେ ଯିଏ ଦେବ, ତମେ ନେଉଛ ନା ଦେବ? ରିସିଭ୍ କିଏ କରିଦେବ? ତମେ ଦେବ। ମାନେ ଏ ସବୁର କାଗଜ ଅଛନ୍ତି। ସାର୍, ମତେ ଆପଣଙ୍କୁ ମୁଁ 15 ବର୍ଷ ହେଲା ଏଗାର, ମୁଁ ଆପଣ କହୁଛି, ମୁଁ ସବୁ ମୁଁ କୌଣସି ମାନେ ଯୋଉଠି ପଠେଇବି ମତେ କୁହ। ସାର୍, ମୁଁ କେବଳ ରେକର୍ଡ ମେଣ୍ଟେନ୍। ମତେ କୁହ। ନା ନା, ତୁ ମତେ ରେକର୍ଡ ଯୋଉ ମେଣ୍ଟେନ୍ କରୁଛ, ତ ମତେ କୁହ ଯେ ବର୍ତ୍ତମାନ ଆଜି ଯୋଉ ତୁମେ ଲେଖିଛ -71 କିଲୋ ଚାଉଳ, ଟ୍ରକ୍ ଗୁଣ୍ଟାରେ କେତେ ଚାଉଳ ଅଛି? ଦେଢ଼ କୁଇଣ୍ଟାଲ, 2 କୁଇଣ୍ଟାଲ। କେମିତି ରେକର୍ଡ ମେଣ୍ଟେନ୍ କରିବ ତମେ? ମୁଁ ଚଟୁଟା ଆଣି ମୁଁ ଆକ୍ଚୁଆଲି ଏପଟେ ଦେଇକି ଯାଉଥିଲି। ଯେହେତୁ ଏଠି ଗୋଟେ ହାଇସ୍କୁଲ ଅଛି, ଭଲ ହାଇସ୍କୁଲ, ଆର ନାମ ଅଛି ଆଗରୁ, ଗୋଟେ ଇନ୍ସପେକ୍ସନ୍ କରିବା ପାଇଁ ଆସିଥିଲି। ଏଠି 6, 7, 8, 9, 10 ଅଛି। ଏଠି ପାଖାପାଖି 160 ପିଲା ପଢ଼ନ୍ତି, କିନ୍ତୁ ଆଜି ପାଖାପାଖି 80 ଜଣ ପିଲା ଥିଲେ। ବିଭିନ୍ନ କ୍ଲାସ୍କୁ ଯାଇକି ମୁଁ କ୍ଲାସ୍ ନିଜେ ନେଲି ଏବଂ ଏଠି ବିଭିନ୍ନ ପ୍ରକାରର ଯେଉଁ ମିଡ଼୍ ଡେ ମିଲ୍ ପାଖରୁ ଆରମ୍ଭ କରିକିରି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ପାଖରୁ ଆରମ୍ଭ କରିକିରି, ଆଉ ସ୍କୁଲର ପରିସ୍ଥିତି, ପିଲାମାନଙ୍କର ଶୈକ୍ଷିକ ବ୍ୟବସ୍ଥା, ଏସବୁ ଦେଖିଲି। ବହୁତ ଖରାପ କଣ୍ଡିସନରେ ଅଛି। ଆଉ ହେଡ଼ମାଷ୍ଟର ନାହାନ୍ତି, ଯେ ଇନଚାର୍ଜ ହେଡ଼ମାଷ୍ଟର ଅଛନ୍ତି, ସେଥିରେ ବି ମୁଁ ଦେଖିଲି ବହୁତ କିଛି ଅନିୟମିତତା ଅଛି। କ'ଣ କରାଯିବ? ଏ ତ ଗୋଟେ 24 ବର୍ଷ ଧରିକି ଗୋଟେ ଏମିତି ଅସ୍ଥି ମଜ୍ଜାଗତ ହେଇଛି, ତାକୁ ବାହାର କରିବା ନିହାତି କଷ୍ଟ। ତ ଏ ବିଷୟରେ ମୁଁ ଡିଓଙ୍କୁ ରିପୋର୍ଟ କରିବି ଏବଂ ତାଙ୍କୁ କହିବି ଏଠି କି ପ୍ରକାର ଭାବରେ ଟ୍ରାନ୍ସପାରେନ୍ସି ଆସିବ, କି ପ୍ରକାର ଭାବରେ ସ୍ୱଚ୍ଛତା ଆସିବ। ମିଡ଼୍ ଡେ ମିଲ୍ରେ କମ୍ ଚାଉଳ ଖର୍ଚ୍ଚ କରିକିରି ବେଶୀ ଚାଉଳ ପକାଉଛନ୍ତି। ବହୁତ କିଛି ଅନିୟମିତତା ଅଛି। ଆଉ ଦୁଃଖ ବି ଲାଗୁଛି ଯେ ଏଥିପାଇଁ ଯେ ଆମ ଦେଶର ଅବସ୍ଥା କ'ଣ ହେବ, ଆମେ ଯଦି ଗ୍ରାଉଣ୍ଡରେ ପିଲା ଛୁଆଙ୍କୁ କଟି ଛୁଆ ବେଳୁ, 6, 7 ବେଳୁ ଯଦି ପିଲାଙ୍କ ସହିତ ଏଇଭଳିଆ କରିବା, ତାହେଲେ ଆଗକୁ କ'ଣ ହେବ ଦେଶର ଅବସ୍ଥା? ସରକାର କେନ୍ଦ୍ରରେ, ରାଜ୍ୟରେ ଆମର ବିଭିନ୍ନ ପ୍ରକାର ନୂଆ ଶିକ୍ଷାନୀତି ଆଣୁଛନ୍ତି, ପିଲାମାନଙ୍କର ଶୈକ୍ଷିକ ବାତାବରଣ, ସେମାନଙ୍କର ପୁଷ୍ଟିସାରଯୁକ୍ତ ଖାଦ୍ୟ, ଏସବୁ କରିବା ବେଳେ ଏ ସମସ୍ତେ ତ ଚାରିଆଡ଼େ ରହିଛନ୍ତି କି ପ୍ରକାର କରପ୍ସନ୍ କରିକିରି ଏହାକୁ ଖୋକଳା କରିବେ। ଲଡ଼ୁ କାହାକୁ ଦେଉନାହାନ୍ତି, କାହାକୁ ଦେଉଛନ୍ତି, ନିମ୍ନମାନର ଦେଉଛନ୍ତି, ଖାଦ୍ୟ ଦେଉନାହାନ୍ତି, ନାନା ପ୍ରକାର ଅସୁବିଧା ଅଛି। ଦେଖିଲି, ମୁଁ ଆମକୁ ଡିଓଙ୍କ ସହିତ କଥା ହେବି। ଆଉ ଆମେ ଲୋକପ୍ରତିନିଧି ହେଇଛେ, ମିରାଜ ଭାବୁଛି ଲୋକମାନେ, ଆମେ ଯଦି ଆସିକି ସ୍କୁଲମାନଙ୍କୁ ଏଇଭଳି ଇନ୍ସପେକ୍ସନ୍ ନ କରିବା, ତାହେଲେ ତ ଆମକୁ ଆମ ପିଢ଼ି ଅପରାଧୀ ବୋଲି କହିବ ନା, ଆମେ ଅପରାଧୀ ହେଇଯିବା ସମାଜ ଆଖି ଆଗରେ। ତେଣୁ ମୋର କର୍ତ୍ତବ୍ୟ ଦୃଷ୍ଟିକୋଣରୁ ମୁଁ ଆସିଲି ଏବଂ ଯାହା ଯାହା ଦେଖିଲି, ମୁଁ ଡିଓଙ୍କ ସହିତ ଏବଂ କଲେକ୍ଟରଙ୍କ ସହିତ କଥା ହେବି। ନାଁ ରବୀନ୍ଦ୍ର ନାୟକ, ଶକୁନ୍ତଳା ହାଇସ୍କୁଲ ସ୍କୁଲରେ ପ୍ରେସିଡେଣ୍ଟ ଅଛି। ଦେଖିଲେ ନା, ଭଲ ଆଶା ଯୋଗ କାମ କଲେ, ଭଲ କାମଟା କଲେ। ଛୁଆ ଟିକେ ପାଠପଢ଼ା ବି ଦେଖିଲେ, ଛୁଆଙ୍କର ପାଠପଢ଼ା ଠିକ୍ ହେଉଛି ନାହିଁ, ଏମ୍ ଡି ଏମ୍ କ'ଣ ଖାଦ୍ୟ ତାଙ୍କୁ ଦିଆ ହେଉଛି ନାହିଁ, ତଦାରଖ ବି କଲେ। ବହୁତ ଖୁସି ଲାଗିଲା। ଖୁସି ତ ଲାଗିଲା ଟିକେ ନିଶ୍ଚିତ ଭାବରେ। ଯେଉଁ ସବୁ ଅନିୟମିତ କଥା କହିଲେ, ଯେଉଁ ମିଡ୍ ଡେ ମିଲ୍ କଥା କୁହନ୍ତୁ, ଲଡୁ ଦିଆ ହେଉନି, ତ ବିଭିନ୍ନ ପ୍ରକାର ଯେଉଁ କଥା କହିଲେ, ତାକୁ କେମିତି ଭାବରେ ଦେଖୁଛନ୍ତି? ତାର ତ ଏସ୍ ଏଚ୍ ଗ୍ରୁପ୍ ତାର ଲଡୁ ଆଉ ଖାଦ୍ୟ ଏମିତି ନେଇଛି। ଆମେ ତ ଏଥିର ଅନୁତାପ କରିପାରିବା ନାହିଁ। ଆଉ ତାର ଏସ୍ ଏଚ୍ ଗ୍ରୁପ୍ ରହୁଛି, ସେଟା ତାର ସେ ତାର ଦାୟିତ୍ୱ ନେଇ ବୁଝେ। ଆଉ ଆଜ୍ଞା, କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆପଣ ଭାବୁଛନ୍ତି? ଆଜ୍ଞା, ତାର ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ। ଆଉ